ଘଣ୍ଟି ବଜାଇ ଚାଲିଛନ୍ତି ସେବକ। ସତେ ଯେମିତି କହୁଛନ୍ତି ଉଠ ପ୍ରଭୁ ଉଠ। ଦୀର୍ଘ ଦଶ ଦିନର ବିରତି ପରେ ତୁମେ ଆମକୁ ଦର୍ଶନ ଦିଅ, ଅପରାଧ ମାର୍ଜନା ହେଉ। ଇଚ୍ଛାର ମଣିଷମାନେ ତୁମକୁ ଯେଉଁ ଯନ୍ତ୍ରଣା ଦେଇଛନ୍ତି, ଅବୋଧ ଶିଶୁ ମନେ କରି ତାଙ୍କୁ କ୍ଷମା କର। ଏପଟେ ହରିବୋଲ ହୁଳହୁଳି ପକାଉଛନ୍ତି ମହିଳାମାନେ, ଜାଣି ଚକିତ ହେବେ। ଏହି ମହିଳାମାନଙ୍କ ପାଇଁ ଆଜି ଦେଉଳ ଦ୍ୱାର ଖୋଲିଛି, ଦିଅ ପାଣିପତ୍ର ପାଇଛନ୍ତି। ଏ ଦୃଶ୍ୟ ହେଉଛି ବାବା କପିଳେଶ୍ୱର ମନ୍ଦିରର। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ତ୍ରୀ କପିଳନାଥ ଠାକୁରେ, ଲୋକେ କୁହନ୍ତି ଏ ଦିଅ କାଳେ ନିଶ୍ୱାସ ନିଅନ୍ତି। ପ୍ରତ୍ୟକ୍ଷରେ ଆପଣ ମଧ୍ୟ ଏ ଦୃଶ୍ୟ ଦେଖିପାରିବେ। ଏହି ଦିବ୍ୟ କପିଳେଶ୍ୱର ଶିବଲିଙ୍ଗ ସମ୍ମୁଖରେ ଦୀପ ଦେଖାଇଲେ ଶିଖା ହଲିବାକୁ ଲାଗେ, ପାଣି ଚହଲିବାକୁ ଲାଗେ। ହେଲେ ଦିଅ ଦୀର୍ଘ ଦଶ ଦିନ ହେଲା ଅପୂଜା ବସିଥିଲେ। ସେବାୟତ ବିବାଦ ପାଇଁ ଦିଅଙ୍କୁ ପାଣିପତର ଟିକିଏ ମିଳୁନଥିଲା। ହେଲେ ଆଜି ସ୍ଥାନୀୟ ମହିଳାମାନେ ଅଣ୍ଟା ଭିଡ଼ିଲେ, ଦେଉଳ ଦୁଆରେ ପଡ଼ିଥିବା ପ୍ରଶାସନିକ ତାଲା ବାଡ଼େଇ ଭାଙ୍ଗିଲେ, ଆଉ ଆରମ୍ଭ ହେଲା ଦେବନୀତି। ବାହାରେ ସେବକମାନେ ଦୋଳ ମାଜଣା କରୁଛନ୍ତି, ଆଉ ଏଠି ଦେଉଳ ମୁହଁରେ ଦିଅଙ୍କ ମଙ୍ଗଳ ଆଳତୀ ଦେଖିବେ ବୋଲି ଅପେକ୍ଷା କରିଛନ୍ତି ଭକ୍ତ। ଆପଣ ଭାବୁଥିବେ ଦେଉଳ ଏତେ ଦିନ ବନ୍ଦ ଥିଲା କ'ଣ ପାଇଁ? ସମସ୍ତେ ଜାଣନ୍ତି ପ୍ରତିବର୍ଷ ମହାଶିବରାତ୍ରି ପରେ ଶ୍ରୀଲିଙ୍ଗରାଜ ଏହି ମନ୍ଦିରକୁ ବିଜେ କରନ୍ତି। ହୁଏ ହାଣ୍ଡି ଭଙ୍ଗା ଜାତ, ହେଲେ ଏହି ଯାତ୍ରାରେ ଠାକୁର ପୂଜାର ଅଧିକାରକୁ ନେଇ ଦୀର୍ଘ ବର୍ଷ ହେଲାଣି ବିବାଦ ରହିଛି। ମଲିଆ ଏବଂ ଖୁଣ୍ଟିଆ ଦୁଇ ସେବକ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଉଛି, ଯାହାକୁ ହୃଦୟଙ୍ଗମ କରି ପ୍ରଶାସନ ଦେଉଳ ଦୁଆରେ ତାଲା ପକାଇଥିଲା। କିନ୍ତୁ ଭାବ ଆଉ ଆବେଗ କେବେ ହେଲେ ପ୍ରଶାସନିକ କଟକଣା ବୁଝେନି, ତାହା ଆଜି ପ୍ରମାଣିତ ହୋଇଛି। ମହିଳାମାନେ ତାଲା ଭାଙ୍ଗି ପ୍ରଭୁଙ୍କ ସେବାକୁ ସୁଗମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ୍। ମୁଁ ସ୍ମୃତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।